गणतंत्र महापर्व जनता होती शक्ति जनता शक्तिर आधार हूँ भोट 2024 साधारण निर्वाचन पखे आसुच्छे लोकंर भोटर मुड कौन रही मुड कौन रही मुड्र स्वतंत्र कार्यक्रम में मु स्वागत करुच्ची स्वप्ना आज आम आँचीचु ओडिशा मूड कार्यक्रम रे ब्रह्मपुर संसदीय क्षेत्र जिला सदर महकुमा छत्रपुर निर्वाचन मंडल ए छत्रपुर निर्वाचन मंडल लोकंर भोटर मूड कौन रही आम परखा प्रथम आम सहित जो मैंने उपस्थित अच्छा परिचय देवाई चाहिए आम सहित अच्छा पद्मचरण साहू बीजेपी वरिष्ठ नेता आम सहित अच्छा अशोक पटनायक कांग्रेस वरिष्ठ नेता कैलाश पल्लई सार अच्छा सीपीआई रेता और सहित संतोष साहू अच्छा फॉरवर्ड ब्लॉक एमपी कैंडिडेट तांको सहित आलोचना करिबा जनता होउछंती गणतंत्र शक्ति जनता होउछंती एठिकार बड़ आशा और आकांक्षा नहीं बसिचंती जे 2024 साधारण निर्वाचन ने 25 वर्षर स्थिर सरकार एमानक पई करिछंती कोन प्रथमे जो माने आम सहित सामिल होइछंती जो माने एठिकार नेता एठी सेमानक पई कोन आशा आकांक्षा करिवे सेमानक पई कोन स्वप्न देखुचन तांकर प्रथमे प्रतिक्रिया नबा तापर आगुक बढ़िबा जनताक प्रतिक्रिया मध्ये नबा सर प्रथम आपठ आरंभ करने चाहिए 25 वर्ष धरी ये बीजेडी सरकार अच्छी सत्ता परिवर्तन एथर हम ना षष्ठ पाली आउ थे नवीन पटनायक आसवे देखु 25 वर्ष धरी ये जो सरकार अच्छी आपण मैने बुला बेले देखिपे माहौल जे एथर ए सरकार नाई दरकार परिवर्तन रो स्वर ये 24 वर्ष भितर सरकार जहाँ आम कौ योजना मलमाल सबुटी विफल कड़ गला विभिन्न योजना आज देखा जाऊना विशेषकर छत्रपुर निर्वाचन मंडल कथा कहले ये समस्या जर्जरित तो छत्रपुर एठार मौलिक समस्या जहाँ रही पीवा पा आज सरकार कौटिना कौटि विफल होती पीवा पा जगे पारना जो कथा कहते आम स्कूल कथा कौ विद्या कथा कौ शिक्षा कथा कहूँ एभली भाव अवनीत हो आंकर 24 वर्ष भितर केते थर रूपातरण कौन कले सुधार ना नौना एवं ता सहित गंजाम जिलार जो दादन समस्या खोद मुख्यमंत्री हिंजली विधायक अच्छा हिंजली हूँ विधायक निजर अंचल आज जातु से गाँव गुंडा को हिंजली काट को जातु 80 भाग लोक आपण सर विरोधी दल हिसाब रे कहउचंती ना एक कथा सतरे जनसाधारण कर अछि आमे विरोधी दल हिसाब रे कहउनु आमे तथ्य भितिक कहउछु एक कथा तथ्य मो कहबा कथा ला तथ्य होछि हिंजली कार्ड जानतु ना आपण देखु हिंजली कार्ड रे केतलो सुविधा नै किछु सुविधा नै आज हिंजली कार्ड 70% युवक माने दादन करछन्ती कोठी सूरत रे आमे त मिछ कथा कहउनु आज जानतु एबे इलेक्शन ला आसिबे तापर आउतरे गुड बैग दैछन्ती नवीन बाबू से बैग दे ठीक है सर विभिन्न विषय अछि विभिन्न प्रसंग अछि सर आपण कांग्रेस रो नेता तेणु आपण अंचल रे लोकंकर अभिजोग कोन रहिछि ना आपण विरोधी दल भूमिका हिसाब रे सरकार को टार्गेट करछन्ती 25-24 वर्ष नवीन सरकार प्रत्येक क्षेत्र में समस्या पर समस्या रही सब क्षेत्र में विफल अच्छा जोटा कि जिला हेडक्वार्टर रे जल समस्या रो प्रॉब्लम सॉल्व कर पार ना रास्ता घाट लोक देखाणिया कर बस कौन सी लोकंर समस्या पर फलाफल शुण 24 रे कौन केमती लड़िबे आपण इलेक्शन कांग्रेस सरकार विकल्प यार सरकार नवीन बीजेडी रो विकल्प कांग्रेस ओके सर आपणकर दिन थिला ये छत्रपुर निर्वाचन मंडली सीपीआई रो गड़ थिला तो एथर 24 रे आपण माने सरकार गढ़िया पय स्वप्न देखुतिबे ये स्वाभाविक कथा आपणक स्थिति केमती अछि सर आपण माने भलो भाबे जानिछंती भारतीय कम्युनिस्ट पार्टी एठु 8 थरो एमएल जितछंती से समय जनसाधारण जो समय भोट देते से समय सरकार गठन करिवार ओडिशार परिस्थिति नथिला कम्युनिस्ट पार्टी किंतु भारत वर्ष रे जो संविधान तैयारी एवं संविधान को सुरक्षा करने आपण माने जोटा जनमंगल राष्ट्र रे विभिन्न स्कीम सब हो देखिथे
सी संविधान रही थी जनमंगल कार्यक्रम साधारण लोक चाउल ठू आरंभ कर विभिन्न देवा कथा किंतु चाउल न देले पेनालाइज हेबा ये भारत बर्ष ओडिशा रे आईन है आपण मैंने देखते राइट टू इनफर्मेसन एक जदि न देले पेनालाइज हेबो एवं आपणकर एनआरजीएस से कम न जोगेद पेनालाइज हेबो किंतु अन्यन जते स्कीम सब रही सेटारे जदि जने गरीब लोक न पाइबो पेनालाइज हेबो तेणुकर यही मुद्दा आमर मुद्दा है भारत वर्ष रे जो दक्षिणपंथी आड़ को जाऊँगी एक छत्रवाद आड़ को जाऊँगी ओडा एक छत्रवाद हटेबे संविधान को रक्षा करवा गणतंत्र को रक्षा करने ओके फॉरवर्ड ब्लॉक रा एमपी कैंडिडेट छिड़ा नेता आम सहित संतोष सर छिड़ा सर आप एमपी कैंडिडेट लोकंकु समस्या को लेकिन आपड़ निर्वाचन लड़िबे प्रसंग गुड़ाए अच्छी दादन समस्या अच्छी पानी समस्या अच्छी एठिकार जनता आपन को हेत प्रश्न करिपारंती ये जनता को प्रश्न को नहीं आम आसीचु आपड़ एथर मुख्य प्रसंग कौन लेकिन लड़िबे स्थिर सरकार विरुद्ध रे आमर मुख्य प्रसंग होची चिटफंड दुर्नीति जो घोटाला होची चिटफंड रो तदंत हो बेकारी युवक मान को जो निजुक्ति आज ओडिशा रे बेकारी जुवक दादन खटिया जाउचंती ओडिशार लोक जाकि गंजाम लोक जाकि दादन खटुचंती ये बेकारी निजुक्ति पारे 2019 मुख्यमंत्री इंडस्ट्रियल पार्क उद्घाटन करके पलिगले कि इंडस्ट्रियल पार्क ना से उद्घाटन करना पलिगले कि कौन सी प्रकार निजुक्ति है यहाँ शिल्पांचल गुड़ाए शिल्प आसी गंजाम जिलार कौन युवक निजुक्ति पारना जहाँफल कि गंजाम जिले में बेकारी बढ़ुं जो बेकारी मैंने दादन खटिया जाऊँगी जहाँफल देखिए बड़ समस्या हूँ मद गाँ गाँव में मद दुकान खोल जाइए जोटे कि बेकार युवक मैंने मद पीकि निशाक्त होकर जीवनटा को बेकार करदे एक नंबर ओडिशा रे मद मद बनाम नवीन सरकार लोक आपन वोट देबे सर निश्चित देबे निश्चित देबे केंति परिवर्तन सत्तार परिवर्तन केंति करबे आपन सत्तार परिवर्तन केंति करबे सरकार एक छत्रवादी जो सरकार जनसाधारण जो एक छत्रवाद रे गुटिए दल को संख्या गरिष्ठ दउचंती जा फल रे विरोधी न रहिले निश्चित भाव रे से माने एक छत्रवाद करबे जा पाइले तांके 103 अछंती जा पाइले पास हे जो असेंबली रे बिल तेणु करी निश्चित भाव रे गणतंत्र रे दुई पक्ष रहिया दरकार विरोधी रहिया दरकार गणतंत्र रे उभय पक्ष रहिबा दरकार आमे मध्ये आलोचन रे ए समालोचन रे ए बाद रे ए विवाद रे ए प्रतिद्वंदी नेता मानको आमे डाकिथिलु उभय सरकार दल रे नेता को डाकिथिलु बोधे किछि कथा भाबी कि से आसिनाती अलग कथा किंतु नेतांकर प्रश्न नेता 5 वर्ष कहिले किंतु जनता माने गणतंत्र रो होउछन्ती असली मालिक ताको सहित आलोचना करबा जो माने 24 रो एथरो भोटर अछन्ती से माने मूड परखिबे आमे मूड परखिबे से माने कहिबे तांकर कोन इच्छा अछि केमती तांकु नेता दरकार भाई कोन आपनकर एथरो मोटो रहिछि केमती नेता आपनकु दरकार वर्तमान देखु एवं विभिन्न प्रकार लोक कथा कहले कि आम नेता एमती दरकार सेमती दरकार आम एटा करबु ए परिवर्तन करबु वर्तमान 5 वर्ष जो शासन करिवो मु जानियारे एमती नेता दरकार जी जनता जनधन सहित जनता जनधन सहित सब काम करिवो छोट काम हो बड़ काम हो से जनता जनधन सहित लगी काम करिवो एटे एटा एमएलए माने हजि जाउचंती 5 वर्ष जाए खोजिया को पड़ी एमएलए एटा खोजिया को पड़ी लोक एटे हैरान होचंती कोन विधायक बारा गुरुत्वपूर्ण विधायक गुरुत्वपूर्ण है कौन आगे ये जनता जनार्दन गुरुत्वपूर्ण जनता जनार्दन समस्या गुरुत्वपूर्ण आपको पूर्ण करने लड़िया को पड़ो एमती नेता दरकार जी जनता जनार्दन सहित रिकल्प ओके भाई आप कौन खोजते केमती नेता दरकार गंजाम छत्रपुर निर्वाचन मंडल देखु छत्रपुर हूँ जिलार सदर महकुमा एटी अनेक शिक्षित लोक बेकार समस्या दे जर्जरित होती बड़ बड़ इंडस्ट्रियल संस्था ये थे स्थानीय युवक को निजुक्ति मिलूनी आमर छत्रपुर हॉस्पिटल को 5G रूपांतरण कर नुआ नुआ बिल्डिंग कर देछन्ति किंतु राति अधरे गोटे पेसेंट निज सामान्य जदि गोटे पेसेंट हार्ट स्ट्रोक कि कुकुर कामुड़ी की गले भी ब्रह्मपुर को रेफराल कर दउछन्ति स्वास्थ्य व्यवस्था संपूर्ण भाव विपर्य पड़ी छत्रपुर स्वास्थ्य व्यवस्था संपूर्ण विपर्य विरोधी विरोधी आपत स्वास्थ्य व्यवस्था असली चित्र देखा चाहते राती समय रे केतळ छत्रपुर मेडिकल जांतु गोटे ग्राउंड जीरो रिपोर्ट नियंतु जानी परिबे स्वास्थ्य व्यवस्था केमिति विपर्यय हे पड़ची केवल रेफरल हॉस्पिटल भाव रे छत्रपुर मेडिकल काम करूची केवल रेफरल ना एतरो परिवर्तन एतरो परिवर्तन निश्चय परिवर्तन होबो कोन नेता केमते देखिके आपण नेता को भोट देबे जेते बळे सारा देश सारा राज्य कोरोना महामारी समय रे जो
ମାନେ ଜର୍ଜରିତ ହୋଇଥିଲା ସେ ସମୟରେ ସ୍ଥାନୀୟ ବିଧାୟକଙ୍କର ଦେଖା ମିଳୁନଥିଲା। ସେ ନିଜେ ଡବଲ ମାସ୍କ ପିନ୍ଧି କୌଣସି ସଭା ଯାଇ ରିବନ୍ କାଟି ପଳେଇ ଆସୁଥିଲେ, ଲୋକଙ୍କ ସମସ୍ୟା ପ୍ରତି ଆଦୃତ ନଥିଲେ। ଏଥର ପରିବର୍ତ୍ତନ ହେବ, କଂଗ୍ରେସର ସରକାର ଗଠିବ ବୋଲି ଆମେ କଂଗ୍ରେସ ସରକାର ଗଠନ କରିବ। ସାର୍, ଆପଣ ଏଇ ନିର୍ବାଚନ ମଣ୍ଡଳୀରେ ଜଣେ ଅଭିଜ୍ଞ, ଜଣେ ବୟସ୍କ, ଜଣେ ଭୋଟର, ଆପଣ ଅନେକ ନିର୍ବାଚନ ଦେଖିସାରିବେଣି, ଏଥର କେମିତି ନିର୍ବାଚନକୁ ସାର୍ ଦେଖୁଛନ୍ତି? ଚବିଶରେ ଆପଣଙ୍କର ମୁଡ୍ କେମିତି ଅଛି? ଦେଖନ୍ତୁ, ଛତ୍ରପୁର ଏ ସଦର ମହକୁମା, ସଦର ମହକୁମା ଆପଣ ଦେଖିବେ କଲେଜ ସ୍କୁଲର ଅବସ୍ଥା ଶୋଚନୀୟ। ବର୍ତ୍ତମାନ ସବ୍ ଡିଭିଜନାଲ ହସ୍ପିଟାଲ ଅଛି, ସବ୍ ଡିଭିଜନାଲ ହସ୍ପିଟାଲରେ ଜଣେ ସ୍ତ୍ରୀ ଯଦି ଆସିବ ପ୍ରସବ ପାଇଁ, ତା ପାଇଁ ଡାକ୍ତର ନାହାନ୍ତି। ଏକଥା କିଏ କରିବ ସାର୍? ଏକଥା କରିବେ, ଏମିତି ଗୋଟେ ସରକାର ଗଢ଼ାଯାଉ ଓଡ଼ିଶାରେ, ଯଦ୍ୱାରା କି ଆମର ଏ ସମସ୍ୟା ସବୁ ଦୂର ହୋଇପାରିବ। ଏଣୁ ଆମେ ଦେଖିବୁ, ଚିନ୍ତା କରିବୁ, କେଉଁ ନେତା କିଏ ଗଲେ ଭଲ କରିପାରିବ। ଆମର ଦୃଢ଼ ଇଏ ଅଛି, ଯେହେତୁ ଆମେ ଏଇଟା କମ୍ୟୁନିଷ୍ଟ ପାର୍ଟି ତରଫରୁ ବହୁତ କିଛି ଗଞ୍ଜାମ ଜିଲ୍ଲାର ଛତ୍ରପୁର ମହକୁମାରେ କାମ କରିଆସିଛୁ। ଆମର ବିଧାୟକମାନେ ଯେଉଁ ଯାଇଛନ୍ତି ସେ ସମୟରେ ଶାନ୍ତି ଶୃଙ୍ଖଳାରେ ସବୁ ଜନସାଧାରଣଙ୍କର ଉନ୍ନତିକର କାମ କରିଛନ୍ତି, ତେଣୁକରି ଆମେ ନିଶ୍ଚିତ ଭାବରେ ଏଥର ଜିତିବୁ। ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ପ୍ରକାର ଜନସାଧାରଣ ଆମ ପଛରେ ଅଛନ୍ତି, ତାହାରୁ ଆମେ ଇଏ ତ ସମୟ କହିବ ସାର୍, ସିପିଆଇ ଗଡ ଆସିବ କି ନାହିଁ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନବା। ଯେଉଁମାନେ ଆମ ସହିତ ଏପଟେ ଲେଫ୍ଟ ସାଇଡ୍ରେ ମୋର ଯୋଡ଼ି ହେଇଛନ୍ତି, ସାର୍ ଆପଣ ମଧ୍ୟ ଜଣେ ଅଭିଜ୍ଞ ଭୋଟର ଏଠି ହେଇଥିବେ ଚବିଶରେ, ସେ କହୁଛନ୍ତି ସିପିଆଇ ଗଡ ପୁଣି ଫେରିବ, ନେତାମାନେ କହିବେ ଆମେ ମଧ୍ୟ ଫେରିବୁ, ଆପଣ ଜଣେ ଭୋଟର ହିସାବରେ କେମିତି ସରକାର ଚାହୁଁଛନ୍ତି? ଦେଖନ୍ତୁ, ଯଦି ସବୁ ଫେରିଥାନ୍ତେ ତମେ ଗଲେ କୁଆଡ଼େ? କାହିଁକି ଲୋପ ପାଇଗଲେ? ଆମେ ତ 2 ଥିଲୁ, ଆଜି 400 ପାର ପାଇଁ ଟାର୍ଗେଟ କରୁଛୁ। 400 ପାର ପାଇଁ ଟାର୍ଗେଟ କେମିତି ସମ୍ଭବ? କାହିଁକି ହବନି? କେମିତି ହବ? ମୋଦିଙ୍କର ଯୋଉ ଜନ ପାଇଁ ଯୋଉ କାର୍ଯ୍ୟକାରୀ ଯୋଜନା ଅଛି, ସେଗୁଡ଼ା ଲୋକମାନଙ୍କ ପାଖରେ ପହଞ୍ଚୁଛି। ଲୋକମାନେ ଅଟୋମେଟିକ ପରିବର୍ତ୍ତନ ହେଲେଣି। ଓଡ଼ିଶାରେ ମଧ୍ୟ ଆମର ରାଜ୍ୟ ସରକାରରେ ବିଜେପି ସରକାର ଗଠନ କରିବ, ନିଶ୍ଚୟ ଦୃଢ଼ୋକ୍ତି। କ'ଣ ନିର୍ବାଚନ ମଣ୍ଡଳୀ? ନାଇଁ, ଏଇଟା କନଫର୍ମ। ଏଇଟା ଏଠି ଆମର ଏବେ ଆମର ରାଜ୍ୟ ସରକାର ଭାଜପାରେ ବନିବ, ଭାଜପା ସରକାର ଏଠି ହବ ଏବଂ କେନ୍ଦ୍ରରେ 400 ପାର ହବ। ଏକଥା ଆପଣଙ୍କୁ ନିଶ୍ଚୟ ଭୋଟର ହିସାବରେ ଭୋଟର ହିସାବ ଓକେ ବିଭିନ୍ନ ଭୋଟର ନିଜର ସମର୍ଥିତ ଦଳକୁ ଏକଥା କହିବେ ଯେ ଆମେ ସରକାରରେ ଆସିବୁ, କିନ୍ତୁ ଇଏ ହେଉଛି ସମୟ ସମୟର କଥା। ସାର୍, ଆପଣ କେମିତି କେମିତିକା ଭୋଟର, ଆପଣ କେମିତି ନେତା ବାଛିବେ ଏଥର? ନାଇଁ, ଏଠି ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରର ଆସିବ ବୋଲି ଆମେ ଦୃଢ଼ୋକ୍ତି କରୁଛୁ। ଯେହେତୁ ଆମେ ଦେଖିଛୁ ବିଭିନ୍ନ ସମୟରେ ବିଜୁ ଜନତା ଦଳ ଲୋକମାନଙ୍କ ପାଖରେ ନାହିଁ, ବର୍ତ୍ତମାନ ସମସ୍ତେ କେମିତି ନାହିଁ, ଆପଣମାନେ ଦେଖୁଥିବେ ଏ ପାଖରେ ଦେଖୁଛନ୍ତି ରାସ୍ତା ଅବସ୍ଥା, 2 ବର୍ଷ ହୋଇଗଲାଣି କୌଣସି ବ୍ରିଜ୍ର ଅବସ୍ଥା ହୋଇପାରୁନାହିଁ। ଆଉ ଗୋଟେ କଥା ହେଲା, ଏଠି ବିଭିନ୍ନ ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରି ନାମକୁ ମାତ୍ର ଅଛି, ବନ୍ଦ ହେବାକୁ ଯାଉଛି। ଆପଣମାନେ ଦେଖିବେ ଏଠି ଗୋଟେ ଟିଟାନିୟମ ଅଛି, ଟାଟା ଅଛି, ବହୁତ ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ଲୋକ ନିଯୁକ୍ତି ପାଇପାରୁନାହାନ୍ତି। ଯେହେତୁ ଏ ସମସ୍ୟାର ସମାଧାନ ପାଇଁ କେବେ ବି ଗଞ୍ଜାମ ଜିଲ୍ଲାର ଖୋଦ ମୁଖ୍ୟମନ୍ତ୍ରୀ ଯେହେତୁ ନେତୃତ୍ୱ ନେଉଛନ୍ତି, ତେଣୁ ଏଠାରୁ ଯୋଉ ଯାଉଛନ୍ତି ଦାଦନ ଶ୍ରମିକ ବିଭିନ୍ନ ପ୍ରକାର, କିନ୍ତୁ ଏଇଟା ତ ଇଣ୍ଡଷ୍ଟ୍ରି ଅଛି ନା, ହେଇପାରୁନି। ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କ ପରିବାର, ଆପଣ ଏମିତି ଅଭିଯୋଗ ଲଗେଇଲେ ହବ କି? ନାଇଁ, ଆମେ କହୁନୁ ଯେ ନବୀନ ପଟ୍ଟନାୟକ ସବୁ କରିଦେବେ, କିନ୍ତୁ ତାଙ୍କର ଯୋଉ ଟିମ୍ ଅଛି ଟୋଟାଲି କିଛି କରିପାରୁନାହାନ୍ତି। ଯୋଉ ବର୍ତ୍ତମାନ ବିଧାୟକ ଯୋଉ ପ୍ରାର୍ଥୀ ଯେଉଁମାନେ ବର୍ତ୍ତମାନ ଯେଉଁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛନ୍ତି, ସେମାନେ ନାମକୁ ମାତ୍ର ଖାଲି ନମସ୍କାର କରିବା ଛଡ଼ା ଆଉ କୌଣସି ପ୍ରକାର ତାଙ୍କର କାମରେ ମନବୃତ୍ତି ନାହିଁ। ଖାଲି କ'ଣ କରେ, ପ୍ରଶାସନ ତାଙ୍କୁ କାମ କରେ, ଆଉ କିଛି ଆମେ କରିପାରିବୁ। ଓକେ, ଛତ୍ରପୁର ଲୋକଙ୍କର ଅଭିଯୋଗ ଏଠି ପ୍ରଶାସକମାନେ କାମ କରୁଛନ୍ତି, ନେତା ଆସୁନାହାନ୍ତି, ବିଧାୟକ ଆସୁନାହାନ୍ତି। ସାର୍, ଏଥର ନିର୍ବାଚନ ମଣ୍ଡଳୀ ଆପଣଙ୍କ ହାତରେ, ଜନତା ହେଉଛନ୍ତି ଶକ୍ତି, ଜନତା ହେଉଛନ୍ତି ଆଧାର, ଆପଣ ଯାହାକୁ ଭୋଟ ଦେବେ ସିଏ ସରକାରରେ ଆସିବ, କେମିତିକା ନେତା ଚାହୁଁଛନ୍ତି? ଛତ୍ରପୁରବାସୀଙ୍କର କ'ଣ ସ୍ୱପ୍ନ ରହିଛି? ଛତ୍ରପୁରବାସୀଙ୍କର ସ୍ୱପ୍ନ ତ ବହୁତ ଦିନରୁ ରହିଆସୁଛି, ଛତ୍ରପୁରବାସୀ ନୁହଁ ଗଞ୍ଜାମ ଜିଲ୍ଲାରେ ବି ରହିଆସିଛି, କିନ୍ତୁ କେଉଁଠି ନା କେଉଁଠି ପ୍ରତ୍ୟେକ ଦଳ ଏଇଠି ବିଧାୟକ ହୋଇଛନ୍ତି, କଂଗ୍ରେସ, ବିଜେପି, ବିଜେଡ଼ି, CPI, କୌଣସି ପ୍ରକାର ଦଳ ଏଇଠି କାମ କରିବା ପାଇଁ ସକ୍ଷମ ହୋଇପାରିନି। ଆମେ ଭାବୁଛୁ ଗୋଟେ ଜନସାଧାରଣଙ୍କ ଦଳ, ଯେଉଁଟାକି ଦିଲ୍ଲୀ ଦରବାରରେ ଆପଣ ଜାଣିଥିବେ ପଞ୍ଜାବରେ ଏବେ ସରକାର କରିଛି ଆମ ଆଦମୀ ପାର୍ଟି, ଆମ ଆଦମୀ ପାର୍ଟି ହିଁ ଗୋଟିଏ ମାତ୍ର ବିକଳ୍ପ। ଏଇସବୁ ଓଡ଼ିଶାରେ ସାର୍ ହାୱା କେମିତି ଅଛି ଆମ ଆଦମୀ ପାର୍ଟିର? ଭଲ ଅଛି, କେଜରିୱାଲ ବନ୍ଧା ହେଇଛନ୍ତି, ଗୋଟେ କଥା କହିପାରିବେ, ଏଠି ନିର୍ବାଚନ ମାହୋଲ ଅଛି, କେମିତି ଆପଣ ଭାବୁଛନ୍ତି ସରକାରରେ ଆସିବେ, କେମିତି ଫାଇଟ୍ କରିବେ ଆପଣ? ଦେଖନ୍ତୁ, ସେ ଜେଲ୍କୁ ଗଲା ପରେ କେଉଁଠି ନା କେଉଁଠି ତାଙ୍କର ପପୁଲାରିଟି ବଢ଼ିଛି, ଆମମାନଙ୍କୁ ଆହୁରି ଇନ୍ସପିରେସନ୍ ଆସିଛି ଆମକୁ,
ଆମେ ସମସ୍ତେ ଗୋଟେ ଗୋଟେ କେଜରିୱାଲ ମାନେ ମାଇଣ୍ଡରେ ରଖିକି ଆମେ କାମ କରୁଛୁ। ନିଶ୍ଚିନ୍ତ ଭାବରେ ଲୋକ ଗ୍ରହଣ କରିବେ ଆମର ଯେଉଁ ମୁଦ୍ଦା ଅଛି। ନବୀନଙ୍କ ଷଷ୍ଠପାଳି ଆପଣ କରିଦେବେ? ଦେଖନ୍ତୁ, ନବୀନଙ୍କ ଷଷ୍ଠପାଳି ସେଇଟା ଜବରଦସ୍ତ ଷଷ୍ଠପାଳି। ସିଏ ଯଦି ଏତେ ଯଦି କାମ କରିଥାନ୍ତେ, ଏତେ ରୋଡ୍ ଶୋ କରିବା ଦରକାର ନୁହଁ, ଏତେ ଟଙ୍କା ବାଟିବା ଦରକାର ନୁହଁ, ଏତେ ପ୍ରମୋଟିଂ କରିବା ଦରକାର ନୁହଁ। ଯିଏ କାମ କରେ ଜନତାଙ୍କ ପାଇଁ, ସିଏ ଘର ଘରକୁ ଯାଇକି ଜନତା ତାକୁ ବାଛନ୍ତି। ଏଇ ଯେଉଁ ସରକାର ଏବେ ଚାଲିଛି, ଏଇଠି କେଉଁଠି ନା କେଉଁଠି ଜନସାଧାରଣ ଜାଣିଛନ୍ତି ଭଲ ଭାବରେ, ଏଇଟା ଗୋଟେ ପ୍ରମୋଟିଂ ସରକାର, ବାହୁବଳ ଧନବଳରେ ଚାଲିଛି। ଆମ ଆଦମୀ ଯେଉଁ ମୁଦ୍ଦା ରଖିଛି, ଏଇଟା ଜନସାଧାରଣଙ୍କ ସରକାର ଚାଲି ନାହିଁ, ଜନସାଧାରଣ ସରକାର ଚାଲି। ସାର୍, ଅଭିଜ୍ଞ ଭୋଟର ଆପଣ କେମିତି ଦେଖୁଛନ୍ତି ଇଲେକ୍ସନକୁ? ଆମେ ଚାହୁଁଛୁ ଚାଷୀ ସରକାର, ଯେହେତୁ ଦେଶର ଚାଷୀ ଆଉ କୃଷି ଶ୍ରମିକ ହେଉଛନ୍ତି 85%, ସେମାନଙ୍କର ଭୋଟରେ ସରକାର ଚାଲୁଛି, ସେମାନଙ୍କର ପଇସାରେ ବି ମାନେ ଅଫିସରମାନେ ଦରମା ପାଉଛନ୍ତି। ତେଣୁ ଯଦି ପ୍ରକୃତରେ କହିବାକୁ ଗଲେ ସେମାନେ ହିଁ, ଯଦି ସେମାନଙ୍କ କଥା ଯିଏ ବୁଝିପାରୁଥିବ, ସେମାନଙ୍କ ଦୁଃଖ ଯିଏ ଦୁଃଖରେ ଯିଏ ଦୁଃଖୀ ହେଇପାରୁଥିବ, ସେମିତି ଆଉ ସରକାର ଦରକାର। ଓକେ, ସରକାର ବିଭିନ୍ନ ପ୍ରକାର ଭେଦ କରୁଛନ୍ତି, କାହିଁକିନା କାହାକୁ ଚାଷୀ ସରକାର ଦରକାର, କାହାକୁ ଶ୍ରମିକ ନେତା ଦରକାର, କାହାକୁ ଭିନ୍ନ ଭିନ୍ନ ଲୋକ ମଧ୍ୟ ଆବଶ୍ୟକତା। ଯେହେତୁ ସରକାର ବାଛିବା ପାଇଁ ସମୟ ହୋଇଛି ଏବଂ 24 ନିର୍ବାଚନ ସାମ୍ନାରେ ଅଛି, ପ୍ରଥମ ପର୍ଯ୍ୟାୟ ଭୋଟିଂ ମଧ୍ୟ ଗଞ୍ଜାମରେ ଅଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଆମ ସହିତ ଜଣେ ମାଆ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ମାଆ, ଟିକେ ଆଗକୁ ଆସନ୍ତୁ। ଆପଣ କେତେ ବର୍ଷ ହେଲା ଭୋଟ ଦେଲେ? ଆଜି 30-40 ବର୍ଷ ହେଲା ଭୋଟ କରୁଛୁ। ପାଖ ରହିକି ତଥାପି ମଧ୍ୟ ଆମର କିଏ ବୁଝିନାହାନ୍ତି, ଭୋଟ ଆସିଛନ୍ତି ନେଇକି ପଳାଉଛନ୍ତି। ଘରେ ଏତେ ସମସ୍ୟା, ପିଲାମାନଙ୍କୁ ଧରି ପଡ଼ିଛୁ, ଛୋଟ ଛୋଟରୁ ବଡ଼ ହେଲା ପର୍ଯ୍ୟନ୍ତ ପଡ଼ୁଛୁ, କିଏ ବି ଆମକୁ ପଚାରୁନାହାନ୍ତି। ଯିଏ ଆସିଛନ୍ତି ଘର ପା ଭୋଟ ଦେଉଛନ୍ତି, ଚାଲନ୍ତି, ଆଉ କିଛି ବି ମୁଖ ଖୋଲି କରୁନାହାନ୍ତି। ଆସିଛନ୍ତି, ହଁ ମା ଆପଣଙ୍କର ଘର ହେଇଯିବ, ପଟା ହେଇଯିବ। ଯେତେବେଳକୁ ଏଇଠି ସମସ୍ତେ କଲେ, ସେମାନେ ବି କହିଲେ ଯେ ତୁମକୁ ଭୋଟରେ ପଟା ଦିଆଯିବ, ତୁମ ପଟା ପାଉ। ସେମାନେ ସେତେବେଳକୁ ଆସିଥିଲେ, ସେମାନେ ଦୂର ଜାଗାରୁ ଗୋଟେ ସେ ନିର୍ମାଚଳ ମଣ୍ଡଳ ଏଇଠି କରିଥିଲେ ତାଙ୍କେ, ସେମାନେ ବି ଆସିଥିଲେ, ସେମାନେ ବି କିଛି ଦେଲେନି, ଆମକୁ ବସେଇକି ରଖିଦେଲେ ପଳେଇଲେ। ତାପରେ ଆଉ ଥରେ ପୁଣି ସେ କି ପାଣ୍ଡେ ନା କ'ଣ ଆସିଥିଲେ, ସେମାନେ ବି ସେମିତି କଲେ। କ'ଣ ପାଣ୍ଡେ ନା ଗୋଟେ କ'ଣ ଆସିଥିଲେ, ଗଞ୍ଜାମରୁ ପାଣ୍ଡିଆନ, ହଁ ସେତେବେଳେ ଆମେ ଏଇଠି ନଥିଲୁ, ଆମେ ଅନ୍ୟ ସୁରତ ଜାଗାରେ କାର୍ଯ୍ୟକ୍ରମ କରୁଥିଲୁ। ସେତେବେଳେ ଆମେ ଏତେ ଇଏ କ'ଣ, ଏଇ ଗଞ୍ଜାମ ଲୋକ ଆମେ କୋଉଠି କରୁଛନ୍ତି? ଆମେ ସୁରତ ସେତେବେଳେ ଯିବା ଆସିବା କରୁଥିଲୁ। ଏବେ କ'ଣ କରୁଛୁ? ଏବେ ଆମେ ଛତ୍ରପୁରରେ କାମ କରି ରହୁଛୁ। ଆଚ୍ଛା, ହେଲେ ଆମର ଚାକିରି ବାକିରି କିଛି କ୍ଷେତ୍ର ନାହିଁ। ଆପଣଙ୍କର ପିଲାମାନେ କ'ଣ? ଆମର ପିଲାମାନେ ସେମିତି ଏକା ଅଛନ୍ତି, ବାଜା ଫାଜା ବଜାଉଛନ୍ତି, ରହୁଛନ୍ତି। ହେଲେ 2-3 ଥର ଘର ପଟ ପାଇ ଆସିଲେ ନବୀନ ବାବୁ, ଯେତେବେଳକୁ ଏଇ ଗଞ୍ଜାମରେ ଆସିଲେ, ସେମାନେ କହିଲେ ମା ଯାହାର ଚାକିରି ନାହିଁ, କ୍ଷେତ୍ର ନାହିଁ, ସେ ପଟା ପାଉତି କରିପାରେ, ସେମାନଙ୍କୁ ଏନିସ୍ ପଟା ଦିଆଯିବ କହିଲାକୁ ଆମେ ସେତେବେଳେ କହିଲୁ ହଁ ଦିଆଯିବ ବୋଲି ଆମେ ଆଗକୁ ବଢ଼ିଲୁ। ଆମକୁ ଖାଇବା ପାଇଁ ମିଲ୍ସ ଦେଇଦେଲେ, ଆଉ 1000 ଲେଖା ଦେଇଦେଲେ ପଳ ବୋଲି କହିଲେ, ଆଉ କିଛି ଆମର ବୁଝିଲେନି। ସେ 2-3 ଥର ଆସିଲେ, ସେ ଛତ୍ରପୁର ବି ମିଟିଂ କଲେ, ସେମିତି ଏକା ଆମକୁ ଠିଆ କରିଦେଲେ। ଯେତେବେଳେ ଆମେ ଛୋଟ ଛୋଟ ବଡ଼ ବନ୍ଦ ଆଣିଥିଲେ, ଛୋଟ ଛୋଟ ପିଲାମାନଙ୍କୁ ଧରିକି ଆମେ କାନ୍ଦୁଛୁ, ଆମେ ଖାଲି ଭୋଟ ପାଇ ଆସିଲେ ଘର ପାଖରେ କହୁଛୁ ଭୋଟ ଦେବ ମା ତୁମେ ଦିଅ, ଆମେ ଦିଅ, ହେଲେ ଆମେ ଆସିଲେ ଆଉ କିଛି ବୁଝୁନାହାନ୍ତି, ଆମେ ଚୁପଚାପ ଉଠିକି ପଳେଇଲୁ। ଏଥର 2 ଥର ଭୋଟ ଆସିଲା, ଆମେ ଭୋଟ ଦେବେ ନା ନାହିଁ? ଏଥର ଆମକୁ କିଛି ଆମର ନିଶ୍ଚୟ କ'ଣ ନେଲେ ଆଗ ଆମେ ଦେବୁ, ନହେଲେ ନାହିଁ, ନହେଲେ ଭୋଟ ବଢ଼ ନାହିଁ। ଓକେ, ଲୋକଙ୍କର ଆକ୍ରୋଶ ଅଛି। ସାର୍, ଆପଣଙ୍କର ସାମାନ୍ୟ ସଂକ୍ଷିପ୍ତ ପ୍ରତିକ୍ରିୟା ନେବି, ଏଥର ଲୋକଙ୍କର ଆକ୍ରୋଶ ଅଛି, ଆପଣ କେମିତି ଆକୁ ଆପଣଙ୍କ ସପକ୍ଷରେ ଭୋଟ ନେବେ ସଂକ୍ଷିପ୍ତ? କିନ୍ତୁ ବିଗତ 10 ବର୍ଷର ମୋଦି ସରକାର ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି, ଯଦିଓ ଆମର ସରକାର ନାହିଁ, ତଥାପି ଆମ ମୋଦି ସରକାର ଓଡ଼ିଶା ପାଇଁ ବହୁତ କିଛି ଅନୁଦାନ ଦେଇଛନ୍ତି। ସେଥିସହିତ ଛତ୍ରପୁରର ଅନୁଦାନ ଅଛି, ଏଠି କେନ୍ଦ୍ର ବିଦ୍ୟାଳୟ କୁହନ୍ତୁ, ଏଠି ଷ୍ଟେସନ କଥା କୁହନ୍ତୁ, ଏଠି କୋର୍ଟ ଷ୍ଟେସନ କଥା କୁହନ୍ତୁ, ଏଠି ତାମ୍ପରା କୁହନ୍ତୁ, ଏଠି ମେଡ଼ିକାଲ ଯେଉଁ କଥା କହୁଛନ୍ତି, 10 କୋଟି ଟଙ୍କା କେନ୍ଦ୍ରୀୟ ସାହାଯ୍ୟ ମିଳିଛି ମେଡ଼ିକାଲକୁ, ତାଦ୍ୱାରା ବିଲ୍ଡିଂ ବହୁତ ବାଦ ବିବାଦ ସତ ବିଲ୍ଡିଂ ହେଇଛି, କିନ୍ତୁ କଥା ଡକ୍ଟର ନାହାନ୍ତି। ଆଜ୍ଞା, ସବୁଠୁ ଆପଣଙ୍କର ଯେ ସ୍ଥାନୀୟ ବିଧାୟକ ଏଥର ଛିଡ଼ା ହେବେ, ଆମର ବିଧାୟକଙ୍କର 5 ବର୍ଷ କେବଳ ପୋଲିସ ପ୍ରଶାସନର ଗୋଲାମଗିରି କରିକରି 5 ବର୍ଷ ପଳେଇଲା। ଆଜ୍ଞା, କେବଳ ଗୋଲାମଗିରି କଲେ ପୋଲିସ ପ୍ରଶାସନର, ଏଇଠି ନେତା ବଡ଼ କେଉଁଠି ହେଲା? ଆପଣ ପାଣ୍ଡିଆନଙ୍କର ଗୋଟେ ଷ୍ଟେଟମେଣ୍ଟ ଦେଖନ୍ତୁ, କଟକରେ କହିଲେ ଯିଏ ଅଧିକ ଭୋଟରେ ଜିତିବ ମୁଁ ତାକୁ ନେଇକି ମୁଖ୍ୟମନ୍ତ୍ରୀ ମିଶେଇବି, ମୁଁ ମିଶେଇବି, ଏଇ କଥା ଥିଲା ପାଣ୍ଡିଆନଙ୍କର। ବିଧାୟକଙ୍କର କିଛି ଦୁର୍ଭାଗ୍ୟ, ଆଜ୍ଞା, ଲାଜ ଲାଗିବା କଥା ଏମାନଙ୍କୁ, ଯୋଉ ମନ୍ତ୍ରୀ ଭାଇ ସିଏ କ'ଣ ନେଇକି ମିଶେଇବ ମୁଖ୍ୟମନ୍ତ୍ରୀଙ୍କୁ, ଏ ହଉଛି ଏମାନଙ୍କର ବିଧାୟକ ପଣ। ଓକେ ସାର୍, ଆପଣ କଂଗ୍ରେସର ନେତା, ଏଥର ଭୋଟ ବ୍ୟାଙ୍କ ଆପଣ ବଢ଼ାଇବା ପାଇଁ କ'ଣ ଏମାନଙ୍କୁ ପ୍ରତିଶ୍ରୁତି ଦେଇପାରିବେ ଏବଂ କ'ଣ ସରକାରରେ ଆସିଲେ କରିବେ? ପଞ୍ଚସୂତି ଇସ୍ତାହାର ଅଛି, ସେ ଇସ୍ତାହାର ଅନୁସାରେ ଆମେ ଇଲେକ୍ସନ ଲଢ଼ିବୁ, ଆଉ ସେ ଇସ୍ତାହାରକୁ ପ୍ରତିଶ୍ରୁତିବଦ୍ଧ କାର୍ଯ୍ୟ କରିବେ। ଲୋକ ଆପଣଙ୍କୁ ବିଶ୍ୱାସ କରିବେ କି? ନିଶ୍ଚୟ କରିବେ, କଂଗ୍ରେସ ପ୍ରତି ଇସ୍ତାହାର ଯେଉଁ ପ୍ରକାର ଲୋକ ପାଇଛନ୍ତି ସେ ଇସ୍ତାହାରକୁ କ'ଣ କରିବେ ଆପଣ ସରକାର? ସରକାରରେ ଯେଉଁ ସବୁ ସମସ୍ୟା ଅଛି ଛତ୍ରପୁର ଅଞ୍ଚଳ, ସେ ସମସ୍ୟା ଉପରେ ଗୁରୁତ୍ୱ କାମ କରିବେ। ସାର୍, ପ୍ରତିକ୍ରିୟା ନେବେ ଆଉ ଥରେ।
ସାର୍ ଆପଣ ଜଣେ ବରିଷ୍ଠ ଏଠିକାର ଅଞ୍ଚଳର ଲୋକ, କେମିତି ଦେଖୁଛନ୍ତି 2024 ସାଧାରଣ ଭୋଟକୁ? 2024 ସାଧାରଣ ନିର୍ବାଚନ ପାଇଁ ବର୍ତ୍ତମାନ ଗୋଟେ ମାହୋଲ ଅଲଗା ରହିଛି। କ'ଣ ମାହୋଲ ସାର୍ ଅଛି? ଲୋକଙ୍କର ଗୋଟେ ପରିବର୍ତ୍ତନର ଆଭାସ ମିଳୁଛି, ଯେ ଏ ପରିବର୍ତ୍ତନର ଆଭାସକୁ କେଉଁମାନେ ଇନକେସ୍ କରିବେ ସେମାନଙ୍କ ଉପରେ ନିର୍ଭର କରୁଛି। ଆଉ ବିଭିନ୍ନ ସମୟରେ ଯେହେତୁକି ଏଇଟା ଜିଲ୍ଲାର ସଦର ମହକୁମା, ଏବଂ ଏଠୁ ସାରା ଜିଲ୍ଲାକୁ ମନିଟରିଂ କରାଯାଉଛି, କିନ୍ତୁ ପଲିଟିକାଲ ୱିଲିଂନେସ୍ ଅଭାବ ଯୋଗୁଁ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଯାହା ଯାହା ଡେଭଲପମେଣ୍ଟ ୱାର୍କ ହେବ ତା'ର ଲଙ୍ଗ ଟର୍ମ ପଲିସି ନାହିଁ। ଯେଉଁ CPI ଗଡ଼ ସାର୍ ଥିଲା, ତାପରେ ବିଜୁ ଜନତା ଦଳ ଆସିଛି, ତାପରେ ଏବେ ଏବେ ଆପଣ କେମିତି ଦେଖୁଛନ୍ତି, ପରିବର୍ତ୍ତନ ହେବ କିଛି? ପରିବର୍ତ୍ତନର ହାୱା ରହିଛି, ବିରୋଧୀ ତାକୁ କେଉଁ ଟାଇପ୍ରେ ଇନକେସ୍ କରୁଛନ୍ତି ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛନ୍ତି, ହାୱା ଅଛି। ହାୱା ଅଛି, ଓକେ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ୟଙ୍ଗ ଭୋଟର ଆମ ସହିତ ଅଛନ୍ତି? ଭାଇ, ଏଠି ଗଞ୍ଜାମ ଜିଲ୍ଲାରେ ଖାସ କରି ଛତ୍ରପୁର ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀ, ଦାଦନ ସମସ୍ୟା ଆମେ କୋଭିଡ଼ ସମୟରେ ଦେଖିଥିଲେ, ଏବେ ସ୍ଥିତି କ'ଣ? ଦେଖନ୍ତୁ, ଦାଦନ ଶ୍ରମିକ ଏଠି ଦିନକୁ ଦିନ ଗୁରୁତ୍ୱ ସହିତ ବଢ଼ିବାର ଚାଲିଛି। ଏଠି ଶିକ୍ଷାର ବିକାଶ ନାହିଁ, ଯେଉଁ ଦେଶରେ ଶିକ୍ଷାର ବିକାଶ ଅଛି ସେ ଦେଶ ଅଗ୍ରଗତି ହେଉଛି। ଏଠି ହୁମାରେ ବର୍ତ୍ତମାନ ଯେଉଁ 1700 ଏକର ଜମି ଯେଉଁ ଅଛି ଲୁଣ ଜମି, ସେଇଟା ବର୍ତ୍ତମାନ ଚିହ୍ନଶୀନ ଅବସ୍ଥାରେ ନା ରାଜ୍ୟ ସରକାର ହାତକୁ ନେଉଛନ୍ତି, 25 ବର୍ଷ ସରକାର ଯେଉଁ ଉନ୍ନତିରୁ ଡି ଡି ମାପୁଛନ୍ତି ସେଇଟା ଗୋଟେ ପାଣିର ଗାର। ଆପଣ କେମିତି ନେତା ଚାହାନ୍ତି? ଦେଖନ୍ତୁ, ଆମେ ଚାହୁଁଛୁ ବର୍ତ୍ତମାନ ଏଠାରେ ଯେଉଁ ପରିବର୍ତ୍ତନ, ଏଠି ପରିବର୍ତ୍ତନ ଦରକାର, ସ୍ଥିର ସରକାରକୁ କରିବେ। ଦେଖନ୍ତୁ, ସ୍ଥିର ସରକାର ପରିବର୍ତ୍ତନ କରିବେ କି ନାହିଁ, ଇଏ ଛତ୍ରପୁରବାସୀ ଛତ୍ରପୁର ନିର୍ବାଚନ ମଣ୍ଡଳୀର ଭୋଟର ସ୍ଥିର କରିବେ। ଭାଇ, କେମିତି ଆପଣ ମୁକାବିଲା କରିବେ ଏ ସ୍ଥିର ସରକାର ବିରୁଦ୍ଧରେ? ଦେଖନ୍ତୁ ମ୍ୟାଡ଼ାମ୍, ଆମର ପ୍ରଥମ ମୁଦ୍ଦା ହେଲା ଦିନକୁ ଦିନ ବେକାର ସମସ୍ୟା ବଢ଼ିବଢ଼ି ଚାଲିଛି, ଏବଂ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଦେଖିବେ, ଗୋପାଳପୁର ପୋର୍ଟ ହଉ କି ଟାଟା ହଉ କି ଟେଟାନିୟମ ହଉ, ଏଠି ସମସ୍ତେ ବେକାର ହିଁ ବୁଲୁଛନ୍ତି, କୌଣସି ଲୋକଙ୍କୁ ନିଯୁକ୍ତି ନାହିଁ, କୌଣସି ଯୁବକଙ୍କୁ ନିଯୁକ୍ତି ନାହିଁ, ଆମେ ଦିନକୁ ଦିନ ହରାସମେଣ୍ଟ। ଓକେ, କୋଉ ଭଳିଆ ନେତା ଚାହୁଁଛନ୍ତି ଆପଣ ସରକାର? କେମିତି ସୁଖ ଦୁଃଖର ସାଥୀ ଦରକାର, ସୁଖ ଦୁଃଖର ସାଥୀ ଦରକାର। ସାର୍, କ୍ୱିକ୍ ରିଆକ୍ସନ, କେମିତି ଦରକାର ଆପଣଙ୍କୁ ନେତା? ନେତା ହେଉଛି ମ୍ୟାଡ଼ାମ୍, ଏଠି ସଂଗ୍ରାମ ନେତା ଦରକାର। ଆପଣ ଚିନ୍ତା କରନ୍ତୁ, କିଛି ଦିନ ତଳେ ଆମ ରାଜ୍ୟ ସରକାର ଗୋଟେ ପଞ୍ଚାୟତକୁ 300,000 ଲେଖା ଦେଲେ ଭୋଜି ଭାତ କରି ଖାଇବା ପାଇଁ। କାହିଁକି ଦେଲେ? ଏ ଆମର ଯେଉଁ ସରକାରଙ୍କର ବାହୁ ବଢ଼େଇବା ପାଇଁ। ଆଚ୍ଛା, ଏଇଟା 300,000 ଲେଖା ଗୋଟେ ପଞ୍ଚାୟତ ଦେଲେ, 7,000 ପଞ୍ଚାୟତ ପାଖାପାଖି ଆମ ଓଡ଼ିଶାରେ, 6,800 କେତେ ପଞ୍ଚାୟତ, ଏ ହିସାବ କଲେ 21,200 ମାନେ 210 କୋଟି ଟଙ୍କା ଯଦି ଶୀତଳ ଭଣ୍ଡାର କରିଥାନ୍ତେ ଗାଁ ଗାଁରେ, ଗୋଟେ ପଞ୍ଚାୟତ ଗୋଟେ ଚାଷୀ ଉପକୃତ ହୋଇଥାନ୍ତେ। ଆପଣ ଦେଖିବେ ଫାଷ୍ଟରେ ଇଚ୍ଛାପୁର ପଡ଼ିବ, ସେଠି ଜଣେ 2,000 ଭତ୍ତା ପାଇଲା ବେଳକୁ ଏଠି ପାତ୍ରପୁରରେ ପାଇବ 1,000 ଟଙ୍କା ଭତ୍ତା। ଏ ସରକାର ମନରେ ଆକ୍ରୋଶ, ଦେଖନ୍ତୁ ଯେତେବେଳେ କମ୍ୟୁନିଷ୍ଟ ଏଠି ଶାସନ ଚାଲିଥିଲା, ଆମର ଏଠି ଗୋପାଳପୁର ପୋର୍ଟ ଚାଲିଥିଲା, ଯେତେବେଳେ ଗୋପାଳପୁର ପଡ଼ିଥିଲା କମ୍ୟୁନିଷ୍ଟ 10 ବର୍ଷ ହେଲା ଗଲା, ପୋର୍ଟଟି ବନ୍ଦ ହୋଇଗଲା। ତେଣୁ ଏ ଯେ ସରକାର ଆସୁଛି ଆସୁ, ଏଇଟା ସରକାର ପରିବର୍ତ୍ତନ ଦରକାର, ସରକାର ଏମିତି ସରକାର ହଉ ଯେ ସେ ପୋର୍ଟ ଯେଉଁ ଓଡ଼ିଶାବାସୀଙ୍କୁ କାମ ଦେଇପାରିବ। ଆମର ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଖୋଦ ନିର୍ବାଚିତ କରିଛନ୍ତି, ଏଠୁ ଆମର 1,000 ଲୋକ ସୋରଟ ଯାଉଛନ୍ତି, ଏଇଟା କି ଦେଶ? ଆମେ ଛତା ଜୋତାରେ ରହିଗଲୁ ମ୍ୟାଡ଼ାମ୍, ଏଠି ଯଦି ଦରକାର ସଂଗ୍ରାମୀ ନେତା ଗୋଟେ ଦରକାର, ସଂଗ୍ରାମ ସାଥୀ ଗୋଟେ ଦରକାର, ଯାହାକି 2024 ସଂଗ୍ରାମ ନେତା ଦେଖିବେ। ଓକେ, ଛତ୍ରପୁରବାସୀ 2024 ସଂଗ୍ରାମୀ ନେତା ଦେଖିବା ପାଇଁ ଚାହୁଁଛନ୍ତି, ଇଏ ଛତ୍ରପୁର ବାସିନ୍ଦାଙ୍କ, ଛତ୍ରପୁରବାସୀର ଯେଉଁ ଭୋଟର ରହିଛନ୍ତି ସେମାନେ ଚାହୁଁଛନ୍ତି। ସଂକ୍ଷିପ୍ତରେ ସାର୍ ପ୍ରତିକ୍ରିୟା ନେବି, CPI ଏଥର ଗଡ଼କୁ ଫେରିବ, ଚେଷ୍ଟା କରିବ ଏଥର ଫେରିବା ପାଇଁ? ସଂକ୍ଷିପ୍ତରେ ସାର୍, ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ, କାରଣ ଆପଣମାନଙ୍କୁ ମୁଁ ପ୍ରଥମରେ କହିଥିଲି ଯେ ସରକାର ଆସିଲା ପରେ ଜନସାଧାରଣଙ୍କର ଯେଉଁ ବଜେଟ୍ ହୁଏ, ସେ ବଜେଟ୍ରେ କିଛି ସବୁବେଳେ ପଇସା ଆସେ, ବାର୍ଷିକ ବଜେଟ୍ରେ ନିଶ୍ଚିତ ଭାବେ ରୋଡ଼ ଘାଟ ପରିବର୍ତ୍ତନ ହୁଏ, କିନ୍ତୁ ଆମେ ଯେଉଁ ସମୟରେ ସରକାରରେ ସାମିଲ ହେଇଥିଲୁ, ଆମେ ସରକାର ଭାରତ ଓଡ଼ିଶାରେ 12 ବର୍ଷରେ କରିନୁ, ଆମେ ପ୍ରଥମେ କୃଷିମନ୍ତ୍ରୀ ଚତୁରାନନ୍ଦ ମିଶ୍ର ଥିଲେ, ଆପଣମାନେ ଦେଖିଥିବେ ତାଙ୍କ ନେତୃତ୍ୱରେ 24 ରଣନୀତି ଆମେ ଚେଷ୍ଟା, ନିଶ୍ଚିତ ଭାବେ ଆମେ ଯେତିକି ଭାରତ ଓଡ଼ିଶାରେ ଏବଂ ଅନ୍ୟାନ୍ୟ ଷ୍ଟେଟ୍ରେ ଆମେ କଣ୍ଟେଷ୍ଟ କରୁଛୁ ପାର୍ଲାମେଣ୍ଟରେ, ଆମେ ଯଦି ଜିତିବୁ ଆମେ ଗୋଟେ ବାମପନ୍ଥୀ ଗଣତାନ୍ତ୍ରିକ ସରକାର ଆଣିବୁ, ଏବଂ ସେଥିରେ ଜନହିତକର କାର୍ଯ୍ୟ କରିବୁ, ରାଇଟ୍ ଟୁ ଇନଫର୍ମେସନ୍ ଯେମିତି ହେଇଛି, BPL ଯେମିତି ଲିଷ୍ଟ ହେଇଛି, ଭାଗଚାଷୀ ଆନ୍ଦୋଳନ ପାଇଁ ଓଲାର ଆକ୍ଟରେ ଯେମିତି ଜମି ପାଇଛନ୍ତି, ଇଏ ସବୁ ବାମପନ୍ଥୀମାନେ ଭାରତ ବର୍ଷରେ କରିଛନ୍ତି। ଓକେ ସାର୍, ସଂକ୍ଷିପ୍ତ ପ୍ରତିକ୍ରିୟା ଆପଣଙ୍କର ଶେଷରେ, ଫରୱାର୍ଡ ବ୍ଲକରେ ଆପଣ MP କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା ହୋଇଛନ୍ତି, ଦେଖନ୍ତୁ BJD, BJP, କଂଗ୍ରେସ, ଇଏ 3 ଦଳ ପ୍ରମୁଖ ନେତା ସାଜିଛନ୍ତି, ଆପଣ କେମିତି କଡ଼ା ଟକ୍କର କରିବେ? ଭାବରେ ଦଳ ବଦଳକାରୀଙ୍କୁ ନିଶ୍ଚିତ ଭାବରେ ଜନସାଧାରଣ
ନିଶ୍ଚିତ ଭାବରେ ଉଚିତ ଜବାବ ଦେବେ ବୋଲିକରି ଆମେ ଆଶା କରୁଛୁ। ଆଜି ଏ ଦଳରେ କାଲି ସେ ଦଳରେ ଦଳ ଅଦଳ ବଦଳକାରୀ ମଦ ବେପାରୀ ବାଲି ମାଫିଆ ଏମାନେ ଯେଉଁ ଅଛନ୍ତି ଦଳ ଅଦଳ ବଦଳକାରୀ ଆଜି ଏଇଠି ସୁବିଧା ନହେଲା ସେଇଠିକି ଯେଉଁ ଜମ୍ପ କରିକିରି ଯେଉଁ ଚଲେଇଛନ୍ତି ନିଶ୍ଚିତ ଭାବରେ ତାକୁ ଜନତା ଉଚିତ ଜବାବ। ଶେଷ ପ୍ରତିକ୍ରିୟା ନେବା ଯେହେତୁ ବହୁତ ଭୋଟର ଆମ ସହିତ ଯୋଡ଼ି ହୋଇଛନ୍ତି ସମସ୍ତଙ୍କର ଇଚ୍ଛା ଅଛି ଆଲୋଚନା କରିବା ପାଇଁ ଭାଇ ଶେଷ ପ୍ରତିକ୍ରିୟା ଆପଣ ଉଠୁ ନେବି କେମିତି ନେତା ଆପଣ ଚାହାନ୍ତି। ଆମେ ଗୋଟେ ଯୁବକ ଯିଏ ଗୋଟେ ଯୁବ ନେତା ଆମେ ଚାହୁଁଛୁ ଯେଉଁ ଯୁବ ନେତା ଆଗାମୀ ଦିନରେ ବିଧାୟକ ହେବ କାହିଁକିନା ଗୋଟେ ଯୁବକ ହିଁ ଗୋଟେ ଯେଉଁ ଯୁବକ ସିଏ ଶକ୍ତ ଥାଉଛି ସଶକ୍ତ ମଧ୍ୟ ଥାଉଛି ଆଉ ଯୁବକଟା ଯେତେବେଳେ ଯୁବଟା ସେ ବିଧାୟକ କାହିଁକି ହେବନି ଗୋଟେ ଆମେ ଯୁବ ବିଧାୟକ ଆମେ ଚାହୁଁଛୁ ଛତ୍ରପୁର ମାଟିରେ। କେଉଁ ଦଳରୁ ଆପଣ ଚାହୁଁଛନ୍ତି? ଆମେ ବିଜେପିରୁ ଚାହୁଁଛୁ। ବିଜେପିରୁ ଚାହୁଁଛନ୍ତି, ଓକେ। ଭାଇ ଆପଣ କେମିତି ଏଥର ନେତା ଦେଖୁଛନ୍ତି, କେମିତି ନେତା ଖୋଜୁଛନ୍ତି? ଦେଖନ୍ତୁ, ଏ ପୂର୍ବରୁ ଯେଉଁ ଆମର ବିଧାୟକ ଥିଲେ ସେ ବହୁତ ବ୍ୟସ୍ତ ଲୋକ। ଆଚ୍ଛା, ପଞ୍ଚାୟତ ନିର୍ବାଚନ ହଉ ତାଙ୍କୁ ପାୱାର ପାଇଁ ଲଢ଼େଇ ଦରକାର ପ୍ରଶାସନ ସହିତ ମିଶି। ଆମକୁ ସେଇଭଳିଆ ନେତା ଦରକାର ନାହିଁ, ଆମକୁ ଏମିତିକା ନେତା ଦରକାର ନାହିଁ ଯେ ବାଲି ମାଫିଆ ସୃଷ୍ଟି କରୁଥିବ, ନୂଆ ନୂଆ ବାଲି ମାଫିଆ ସୃଷ୍ଟି କରୁଛି। ବାଲି ମାଫିଆ ଯିଏ ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି, ଆଜ୍ଞା ସାରା ଓଡ଼ିଶା ଦେଖିଛି ଆଜ୍ଞା, ଗତ ପଞ୍ଚାୟତ ନିର୍ବାଚନରେ ସେ ଯେଉଁଭଳିଆ ପ୍ରଶାସନ କଳକୁ ବ୍ୟବହାର କରିକି ନିଜ ଦଳର ଯେଉଁମାନେ ଅଛନ୍ତି ପ୍ରତିନିଧି ସେମାନଙ୍କୁ ଗୋଟେ ଜାଗାରେ ବନ୍ଦ କରି ରଖିଲେ। ପ୍ରଚାର ଏବଂ ପ୍ରଚାରକୁ ସର୍ବସ୍ୱ କରି ନେତାମାନେ ଜନତାଙ୍କ ଠାରୁ ଦୂରେଇ ଦୂରେଇ ଯାଉଛନ୍ତି ଏବଂ ଯେଉଁ ଶୀର୍ଷସ୍ଥାନୀୟ ନେତାମାନେ ଅଛନ୍ତି ସେମାନଙ୍କର ଚାମଚାଗିରି କରୁଛନ୍ତି ଏବଂ ସେମାନେ କହିବା ହିସାବରେ ଯେଉଁ MLA ମାନେ ଅଛନ୍ତି ସେମାନେ ଆସିକି ଲୋକଙ୍କୁ ବୋହିକି ଆଣୁଛନ୍ତି, ଟେଣ୍ଟ ଜଗୁଛନ୍ତି ଏବଂ ଟେଣ୍ଟ ପାଇଁ ଗାତ ଖୋଳୁଛନ୍ତି, ସେମାନଙ୍କ ପରି ନେତା ଆମକୁ ଦରକାର ନାହିଁ। ବର୍ତ୍ତମାନ ସାରା ଏଇ ଛତ୍ରପୁରର କଥା ବି ମଧ୍ୟ କହୁଛି, ଛତ୍ରପୁରର ନେତା ଯିଏ ନେତା MLA ହେଇଥିଲେ ସେ 5 ବର୍ଷ ପାଇଁ ସମ୍ପୂର୍ଣ୍ଣ ଭୁଲିଗଲେ, ଜନସାଧାରଣଙ୍କର ସହିତ ସମ୍ପର୍କ ରଖିବା ପାଇଁ ଭୁଲିଗଲେ, କେବଳ ଯୋଜନାର ନାଁ ଧରିକି ବର୍ତ୍ତମାନ ନିର୍ବାଚନର ବୈତରଣୀ ପାର ହେବା ପାଇଁ ଯାଉଛନ୍ତି, ଓଡ଼ିଶା ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଆ ଅସ୍ମିତା ତାରୁ ଦୂରେଇ ରହିଛନ୍ତି। ବର୍ତ୍ତମାନ ଯେଉଁ ସାହିତ୍ୟ ସଂସ୍କୃତିର ବିକାଶ ପାଇଁ BJD ସରକାର ଡିଣ୍ଡିମ ଦେଲା ତାଠୁ ଦୂରେଇ ଗଲା, ବର୍ତ୍ତମାନ ପରିବର୍ତ୍ତନର ଆବଶ୍ୟକତା। ସମସ୍ତର ଉତ୍ସାହ ଅଛି ସାର୍, କେମିତି କେମିତି ନେତା ଚାହୁଁଛନ୍ତି ଯେ ବର୍ତ୍ତମାନର ପରିସ୍ଥିତିରେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଯେତେକ ଜନହିତକର କାର୍ଯ୍ୟ ଆସୁଛି ତାକୁ ସଠିକ୍ ବାଟରେ ବ୍ୟବହାର ହୋଇପାରୁନି, କିଏ କରିପାରୁନି। ନିଶ୍ଚିତ ଭାବରେ ଯେଉଁମାନେ ଜନପ୍ରତିନିଧି ହେଇ ଯାଉଛନ୍ତି ସେମାନେ କରିପାରୁନାହାନ୍ତି। ବିଶେଷ କଥା କହିବାକୁ ଗଲେ ଛତ୍ରପୁର ଅଞ୍ଚଳରେ କମ୍ୟୁନିଷ୍ଟ ପାର୍ଟି 8 ଥର ବିଜୟ ଘଟିଛି, ସବୁବେଳେ ସେ ଲୋକମାନଙ୍କ ସହିତ ରହିଛି, ଲୋକମାନଙ୍କ ସମସ୍ୟାକୁ ନେଇକି ବିଧାନସଭାରେ ଉଠାଉଛି। ତେଣୁ ଏଥର ଆମେ ନିଶ୍ଚିତ ଆଶା ରଖୁଛୁ ଯେ ଛତ୍ରପୁର ପୁଣି କମ୍ୟୁନିଷ୍ଟ ପାର୍ଟିର ଜଣେ ବିଧାୟକ ହେବେ, ପୁଣି କମ୍ୟୁନିଷ୍ଟ ଏବେ ନିଶ୍ଚିତ ଭାବରେ ଗଡ଼ ତାର ଫେରାଇ ଆଣିବ ଏବଂ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ବିଧାନସଭାରେ ଜନସାଧାରଣଙ୍କର ଗରିବ ମେହନତୀ ମଣିଷର ସ୍ୱରକୁ ଉଠାଇବ। ଓକେ, ଇଏ ଥିଲା ଛତ୍ରପୁର ବାସୀ, ଯେଉଁ ଛତ୍ରପୁର ନିର୍ବାଚନ ମଣ୍ଡଳୀର ଇଏ ହେଉଛନ୍ତି ଭୋଟରଙ୍କର ମୁଡ଼। ଭୋଟରମାନେ କହୁଛନ୍ତି 25 ବର୍ଷର ସ୍ଥିର ସରକାର ଏମାନଙ୍କ ପାଇଁ କେତେ ବିକାଶ କରିଛନ୍ତି, ଏକଥା ଆମେ କହୁନଥିଲୁ, ଏକଥା ଆଲୋଚନା କରୁଥିଲେ ଏଇ ଛତ୍ରପୁର ନିର୍ବାଚନ ମଣ୍ଡଳୀର ଲୋକମାନେ। ଏଥର ନବୀନଙ୍କ ଷଷ୍ଠ ପାଳି ନା ସତ୍ତା ପରିବର୍ତ୍ତନ, ଇଏ ମୁଡ଼ ପରୀକ୍ଷା ପାଇଁ ଆମେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯିବୁ। ଛତ୍ରପୁର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ଇଏ ହେଉଛି ଆକ୍ରୋଶ, ଇଏ ହେଉଛି ଅଭିଯୋଗ, ଇଏ ହେଉଛି ବିକାଶଠୁ ବହୁ ଦୂରରେ ଥିବା ଛତ୍ରପୁର ନିର୍ବାଚନ ମଣ୍ଡଳୀ। 24ରେ ସରକାରରେ ଯିଏ ବି ଆସୁରା କାହିଁକି, ଏକଥା ପ୍ରତିଶ୍ରୁତି ଦେଇପାରିବେ କି ଯେ ଏଥର ଯିଏ ସରକାର ଗଢ଼ିବ ସିଏ ଏମାନଙ୍କର ବିକାଶ କରିବ? ଏଇଭଳି ଅନେକ ଅଭିଯୋଗ ଏମାନଙ୍କର ଅଛି। ଆଜି ସମୟ ସରିଛି, ଆଉ ଏକ ନିର୍ବାଚନ ମଣ୍ଡଳୀକୁ ଯିବୁ ଆମେ ପୁଣି ଥରେ ଲୋକଙ୍କର ଭୋଟରଙ୍କର ମୁଡ଼ ପରୀକ୍ଷିବୁ। ସମୟ ସରିଛି, ପ୍ରୋଗ୍ରାମକୁ ଏଇଠି ରଖୁଛୁ, ନମସ୍କାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।